ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମରେ ନାରାୟଣଙ୍କ ପରିବାର ଛଅ ପ୍ରାଣୀ କୁଟୁମ୍ବକୁ ନେଇ ଅଭାବ ଅନଟନରେ ଦିନ କଟେ। ନାରାୟଣ ଜଣେ ଦିନ ମଜୁରିଆ ଭାବେ କାମ କରି ଯାହା କିଛି ଆଣନ୍ତି ସେଥିରେ ଚଳେ ପରିବାର, କିନ୍ତୁ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ବହୁ ଦୁଃଖ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ନାରାୟଣଙ୍କ ପରିବାର। ଏଥିରେ ପୁଣି ପୁଅ ଶୁଭମ ରକ୍ତହୀନତା ରୋଗର ଶିକାର, ଘରେ ଯାହା କିଛି ଥିଲା ବିକ୍ରି ବଟା କରି ସେଥିରେ ପୁଅର ଚିକିତ୍ସା କଲେ, ଏବେ ଆଉ ଅଧିକ ଚିକିତ୍ସା କରାଇବାକୁ ଅସମର୍ଥ ନାରାୟଣ। ଯେଉଁଠି ଦିନେ କାମକୁ ନ ଗଲେ ଘରେ ଚୁଲି ଚଳେ ନା, ସେଠି ପୁଅର ଚିକିତ୍ସା ପାଇଁ ଅର୍ଥ ଆସିବ ବା କେଉଁଠୁ। ତିନି ବର୍ଷରୁ ଛୋଟ ପୁଅକୁ ଫାର୍ଷ୍ଟ ବାହାରିଲା ବୀମାର ଏସିକ୍ଲିନି ବୀମା ରକ୍ତହୀନ ପରେ, ତାପରେ ବଡ଼ ଝିଅକୁ ହେଲେ ବି ଚାରି ବର୍ଷ ଦୁଇ ବର୍ଷ ତଳେ ନେଇଥିଲୁ, ତାର ବି ବାହାରିଥିଲା ଯେ ତାର ବନ୍ଦ ହୋଇଯାଇଥିଲା, ଏବେ ଛଅ ମାସ ତଳେ ବାହାରିଥିଲା ବଡ଼ ଝିଅର। ଆଉ ପୁଅକୁ ବି ସେମିତି ଏବେ ଦୁଇ ଥର ହେଲା ସଟ୍ଡାଉନ୍ ଭିତରେ ଗୋଟେ ଥର ଗାଡ଼ି ଭଡ଼ା କରିକି 1500 ଟଙ୍କା ଦେଇକି ଯିବା ଆସିବା କରିକି ପୁଅକୁ ବ୍ଲଡ଼୍ ଦେଇକି ଆଣିଥିଲୁ। ସେଇଠି ଏବେ 18 ତାରିଖ ବେଳକୁ ନେଇକିରି ପୁଅକୁ ବ୍ଲଡ଼୍ ଦେଇକି ଆଣିଥିଲୁ। ସେଇଠି ଏବେ ଆଉ ଥରେ ଝିଅକୁ ହେଲା ଯେ ପଇସା ପତ୍ର ଆଜ୍ଞା ନାହିଁ, ମୁଁ ଗରିବ ଲୋକ ଖଟି ଖାଇବା ମଜୁରିଆ, କେଉଁଠୁ ଆଣିବି ଏତେ ପଇସା? ମୁଁ ପଇସା ଯୋଗାଡ଼ କରି ନେଲା ବେଳକୁ ମୋ ଝିଅ ବୁଗୁଡ଼ାରେ ବୁଗୁଡ଼ା ନେଇଥିଲେ ଆମ୍ବୁଲାନ୍ସରେ, ବୁଗୁଡ଼ାରେ ମରିଗଲେ। ସରକାର ଥ୍ରୁରୁ ସାହାଯ୍ୟ କରିବ ତେଲେ ମୋ ପୁଅଟାକୁ କିଛି ମିଳିତା ଦେଲେ, ମିଳିତା ହେଲେ ସାହାଯ୍ୟ କଲେ ମୁଁ ମୋ ପୁଅକୁ ଫେରିପାରନ୍ତି। ଝିଅ ଚାଲିଗଲା, ପୁଅ ହେଲେ ସେ ରୋଗରେ ପଡ଼ୁଛି, ଆଉ କିଛି ତ ନାହିଁ। ଆମର ଗରିବ ଲୋକ ଖଟିଲେ ଖାଇଲୁ, ନହେଲେ ନାହିଁ ଓଡ଼ିଆ ଖାଇଲୁ, ଓଡ଼ିଆ ଉପାସ ରହିଲୁ। ଆଉ ସରକାର କିଛି ସାହାଯ୍ୟ କରୁଥିଲେ ମୋ ପିଲାଟା ଟିକେ ବଞ୍ଚିଦେବା। ଏପରିକି ନାରାୟଣଙ୍କ ନିକଟରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ, ଭଙ୍ଗା ଚାଳ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ସମସ୍ତେ। ଝିଅ ଚାଲିଗଲା ପରେ ଆଉ ଗୋଟିଏ ବୋଝ ନାରାୟଣଙ୍କ ମୁଣ୍ଡ ଉପରେ ଶୁଭଙ୍କ ବୋଝ, ଗୋଟିଏ ପରେ ଗୋଟିଏ ଦୁଃଖ ବଢ଼ିବାରେ ଲାଗିଛି। ସ୍ଥାନୀୟ ପ୍ରଶାସନ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଏ ବି ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ମୋ ପରିବାର ବୋଲେ 4 ଜଣ, ଗୋଟେ ପୁଅ, ସେ ପୁଅଟା ମଧ୍ୟ ରକ୍ତହୀନତା, ଝିଅଟା ମଧ୍ୟ ରକ୍ତହୀନତା। ଆଉ ଆର୍ଥିକ ଦେଖିବାକୁ ଗଲେ ସାର୍ ପୁରା ତାଙ୍କର ମାନେ ଓଳିଏ ଖାଇଲେ ଓଳିଏ ଭୋକେ ରହିଲା ଭଳିଆ ସେମାନେ ଅଛନ୍ତି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଆଉ ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ସେ ଉପକୃତ ହୋଇଥାନ୍ତି। ତୁରନ୍ତ ସେ ଗାଁକୁ ପରିଦର୍ଶନରେ ଯିବି, ମୁଁ ତାଙ୍କ ଘରେ ଯାଇ ପହଞ୍ଚିବି, ଯାହା ସରକାରଙ୍କ ତରଫରୁ ଆବଶ୍ୟକତାକୁ ଯୋଗାଇ ଦିଆଯିବ, ଏବଂ ମୁଁ କଲେକ୍ଟର ସହ ଆଲୋଚନା କରିବି, ତାକୁ ରେଡ଼୍କ୍ରସରୁ 10,000 ଟଙ୍କା ମଞ୍ଜୁର କରାଯିବ, ଏବଂ ଯାହା ବ୍ଲଡ଼୍ ଆବଶ୍ୟକ, ଯେହେତୁ ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ରକ୍ତ ବିନା ଆମେ ବଞ୍ଚିପାରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କୌଣସି ମେଡ଼ିକାଲରେ ରୋଗୀ ପାଇଁ ରକ୍ତର ଅଭାବ ନାହିଁ, ତେଣୁ ଯେତେବେଳେ ତାକୁ ରକ୍ତର ଆବଶ୍ୟକ ଅଛି ତାକୁ ଆମେ ବ୍ଲଡ଼୍ ବ୍ୟାଙ୍କ ସହ ଆଲୋଚନା କରି ରକ୍ତ ଯୋଗାଇବୁ। ନାରାୟଣଙ୍କ ପରିବାରକୁ ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।